ଦେଖିବା ମୋ ମମି ଆଜି ଅଷ୍ଟମୀରେ କ'ଣ ଆଣିଛନ୍ତି। ସୁନୁ ପାଇଁ ଆସିଛି, ଦେଖନ୍ତୁ କେମିତି ଲାଗୁଛି। ଯଦି ଭଲ ଲାଗିବ ତାହେଲେ ଲାଇକ୍ କମେଣ୍ଟ କରିବେ ଏବଂ କହିବେ କେମିତି ଲାଗୁଛି ତା ଡ୍ରେସ୍। ଏଇଟା ଆମ ସ୍ୱପ୍ନର ଜ୍ୟାକେଟ୍, ଦେଖନ୍ତୁ କେମିତି ଲାଗୁଛି। ଏଇଟା ଆମ ସ୍ୱପ୍ନର ତା ଡ୍ରେସ୍ ଏଇଟା, ଆଉ ତାର ଏଇଟା ଲଙ୍ଗ ସ୍କର୍ଟଟା, ତା ସହିତ ଏଇଟା ଲଙ୍ଗ ସ୍କର୍ଟ, ଦେଖନ୍ତୁ କେମିତି ଲାଗୁଛି। ଏଇଟା ତାର ଚୁନି, ଆଉ ଏଇଟା ଆମର ସ୍ୱପ୍ନା ମାମାର ଶାଢ଼ୀ, ଦେଖନ୍ତୁ କେମିତି ହେଇଛି। ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ନିଶ୍ଚୟ କହିବେ ସ୍ୱପ୍ନାର ଡ୍ରେସ୍ କେମିତି ହେଇଛି, ତାର ଜ୍ୟାକେଟ୍, ଆଉ ଆମ ସୁନୁର ଡ୍ରେସ୍।